ବିଜେଡିରେ ତେଜୁଛି କଦଳ। ପ୍ରଭାତ ସୌଭିକ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହ। ବିରୋଧ କଲେ ବିଜେଡି କର୍ପୋରେଟର, ଘେରିଲେ ନବୀନ ନିବାସ। ପ୍ରଭାତ ସୌଭିକ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହକୁ ବିରୋଧ କଲେ ବିଜେଡି କର୍ପୋରେଟର। ବିଜେଡି ପକ୍ଷରୁ ଗତକାଲି ହୋଇଥିବା କୁଶପୁତ୍ତଳିକା ଦାହ ପ୍ରତିବାଦରେ ଏକାଠି ହେଲେ ଚୌଦ୍ୱାର କଟକର ସମସ୍ତ କର୍ପୋରେଟର। କଟକ ବିଜେଡିରେ ତେଜିଛି କଦଳ। କଟକରେ ବିଜେଡିରେ ଏବେ ବଢିଛି ବିଦ୍ରୋହ। ବିଜେଡି ପକ୍ଷରୁ ଗତକାଲି ହୋଇଥିବା ପ୍ରଭାତ ସୌଭିକ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହକୁ ବିରୋଧ କଲେ ବିଜେଡି କର୍ପୋରେଟର। ଏହାର ପ୍ରତିବାଦରେ ଏକାଠି ହୋଇଛନ୍ତି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ପୋରେଟର। ଏପରିକି 14 କର୍ପୋରେଟର ବିଜେଡି ଛାଡ଼ିପାରନ୍ତି ବୋଲି ସୂଚନା ମିଳିଛି। 2-3 ଭିତରେ କର୍ପୋରେଟର ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। राज्यसभा निर्वाचन में बिजेडी विधायक सौभिक विश्वाल और देवीरंजन त्रिपाठी स्वाधीन प्रार्थी दिलीप राय को भोट देवा परे राजनीति में हलचल आरंभ होइछि। क्रॉस वोटिंग करथुवा विधायक मानको बिजेडी रो सस्पेंड करा जायछि। सौभिक और देवी विरोध में बिजेडी पक्षरु विक्षोभ प्रदर्शन करा जाय कुशपुତ୍ତଳିକା दाह करा जायथिला। बिजेडी रो अनेक नेता एही विक्षोभ को समर्थन करि पारु नाहंती। फल रे कटक रे बिजेडी दुई भाग हो जायथिबा चर्चा होछि।